ଆଲଜାଇମର୍ସ ଓ ହୃଦଘାତ ରୋଗୀଙ୍କ ପାଇଁ ଖୁସି ଖବର। ବ୍ରିଟିଶ ବୈଜ୍ଞାନିକମାନେ କୃତ୍ରିମ ନ୍ୟୁରନ୍ ପ୍ରସ୍ତୁତ କରିଛନ୍ତି। ଏହି ସୂକ୍ଷ୍ମାତିସୂକ୍ଷ୍ମ କୃତ୍ରିମ ନ୍ୟୁରନ୍ କଣିକା ଶରୀରରେ ପ୍ରବେଶ କରାଇବା ପରେ ଏହା କାର୍ଯ୍ୟକ୍ଷମ ହୋଇଥାଏ। ନେଚର କମ୍ୟୁନିକେସନ ଜର୍ନାଲରେ ପ୍ରକାଶିତ ସନ୍ଦର୍ଭ ଅନୁଯାୟୀ ମଣିଷର ସ୍ନାୟବିକ ସିଷ୍ଟମ ଭିତରେ ଥିବା ଇଲେକ୍ଟ୍ରିକ୍ ସିଗ୍ନାଲ ଯେତେବେଳେ ଅକାମୀ ହୋଇପଡ଼ିବ ସେ ସମୟରେ ମସ୍ତିଷ୍କକୁ ତ୍ୱରିତ ଖବର ପ୍ରେରଣ କରିପାରେ ନାହିଁ। ଏଭଳି ସ୍ଥିତିରେ କୃତ୍ରିମ ନ୍ୟୁରନ୍ ମଣିଷକୁ ଆକସ୍ମିକ ମରଣ ମୁଖରୁ ରକ୍ଷା କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।